ଭୁବନ ଅବକାରୀ ବିଭାଗକୁ ବଡ଼ ସଫଳତା। ଭୁବନ ଏନ୍ଏସି 7 ନମ୍ବର ୱାର୍ଡ଼ର ବିଭିନ୍ନ ସ୍ଥାନରେ ଚଢ଼ଉ କରି 3 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଅଧିକାରୀ ସୌରଭ ମିଶ୍ର ଏକ ଟିମ୍ ଗଠନ କରି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 7 ନମ୍ବର ୱାର୍ଡ଼ରେ ଚଢ଼ଉ କରିଥିଲେ ଏବଂ ଏହି ଚଢ଼ଉରେ 57 ଲିଟର ଦେଶୀ ମହୁଲି ମଦ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି। ତେବେ ଏହି 3 ଜଣଙ୍କୁ ଡାକ୍ତରୀ ମାଇନା କରି ଭୁବନ କୋର୍ଟରେ ହାଜର କରାଇଥିଲେ। ସେଠାରେ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ଏହି 3 ଜଣଙ୍କୁ କାମାକ୍ଷାନଗର ବିଚାର ବିଭାଗୀୟ ମୁହଁ କ'ଣ ଦରକାର? ହାଜତକୁ ପଠାଇଥିବା ଜଣାପଡ଼ିଛି।